आज आमर बासर राति केते अनुभव केते स्मृतिर राति आज राति दश दिग कलुषकी रखी दुईटी मन गोटे नारे सागर परिक्रमा करते दुईटी आत्मा एकाठी होई शपथ ग्रहण करते किंतु आज राति आम निरा राति पाई गले तमे तम बाटरे मु मो बाटरे किंतु कहीं मालिकर निष्पत्ति तुम सिंदूर को नहीं मुझे जीवी कौटी रही मु मानुची तुम बाबू पथरे आम स्वामी स्त्री होचे हेले तुम कौन जान गोटे पुओ गोटे झील मथार सिंदूर दे सारा पर सी सारा जीवन पर तार हो जाए सब जाने तुलसी हेले मु कौन करिबी तुम सेमिति कहनी विवेक तुम सेमिति कहले मो जीवन डंगाटा मझी नईर बुड़ी जीव तुलसी विवेक बाप घर दरजा मो सबुदिन बंद हो जाइए मु चाहिए भी बाप घर को जापरिनी आ तुम जब ए असमय मो हाथ छाड़ीदेव मु एका एका बाट चलि केमिति क्या भरोसा कर बाट चलि सुखरे दुखरे क्या साहाय्य कर मागिबी हे विवेक तुम सेमिति कहनी विवेक तुलसी मु सब जानूची हेले मु कौन करी कह घरे मोर साबत माँ माड़ गाड़ी छड़ा से किसी भी जानी निजे अधा पठवा रही ता पुओ को पुलिस करी तथापि ता मन बुझुनी तुलसी आज भी बेले बेले मो ऊपर हाथ उठे मारी पारुची विवेक मु तुमको गोटे कथा कहबी रखिब पारुच जदि मो तंटी चिपी शेष कर दियो मारी दियो मते मारी दियो मु मरी जीवा को चाहे तुम हाथ रे मुक्ति दे दियो मते मुक्ति दे दियो केमिति मारी देबी तुलसी तमे पर मो प्रथम प्रेम विवेक तमे मो आरंभ तमे मो शेष दूरे
ସବୁଠି ଲଗାଏ ପାଲା ମୋରି ପାଇଁ ଏଠି ସବୁ ଝାମେଲା ନୈବେଦ୍ୟ ଆଉ ପ୍ରସାଦ ନୈବେଦ୍ୟ ଭଗବାନଙ୍କୁ ଅର୍ପଣ କରାଯାଏ ତାପରେ ସେ ହେଇଯାଏ ମହାପ୍ରସାଦ ଯୋଉ ପ୍ରସାଦକୁ ଏକୁଟି କରି ଭକ୍ତମାନେ ଖାଆନ୍ତି ମୋ ମାଲିକ ତୁ ଚାକର ମାଲିକ ଯଦି ଭଗବାନ ହୁଏ ଚାକର ହଉଛି ଭକ୍ତ ଏବେ ତୁ କହ ନୈବେଦ୍ୟ କିଏ ଖାଇବ କିଛି ନ କହି ଚୁପଚାପ ଚାଲିଯା କିନ୍ତୁ କାହିଁକି ମୋ ଡିସିସନ ଅନୁଯାୟୀ ତ ଅଭିନୟ ସରିଯାଇଛି ଏଣିକି ତା ସହିତ ଅଭିନୟ ମୁଁ କରିବି ନା ଏୟା ଥିଲା ତାହେଲେ ଆପଣଙ୍କର ଅସଲ ଉଦ୍ଦେଶ୍ୟ ଏଇଥିପାଇଁ ଆମକୁ ବାହାବା ସେଦିନ ବାଧ୍ୟ କରିଥିଲେ ଆପଣଙ୍କ ଏ ଭଦ୍ର ମୁଖା ତଳେ ଏମିତି ଏକ ଗୋଟେ କୁସ୍ତିତ ଉପରେ ଅଛି ରଜନୀ ଗନ୍ଧାର ବାସ ସରିଯାଉଛି କିଛି କୁହ ଲାଲା ଏ ରାତି ପାଇ ଆସୁଛି ରଦି ପାଇ ଆସୁଛି ରଜନୀ ଗନ୍ଧାର ବାସ ସରିଯାଉଛି ଡିଷ୍ଟର୍ବ ନ କରି ତ ବାବୁର ଆଦେଶ ମାନି ଚୁପଚାପ ଚାଲିଯା ବିବେକ ମୁଁ ତମକୁ କହୁନଥିଲି ଏଇ ଲୋକଟା ମୋରି ଆଖି ସାମ୍ନାରେ ସେଦିନ ଗୋଟେ ଲୋକଟାକୁ ମାରି ପକେଇଲା ହେଲେ ତମେ ମତେ ତାକୁ ଭଗବାନ ରାଜା ଦେଇ ବୁଝାଇଦେଲ ତାମାନେ ବାବୁ ଆପଣ ବାଘ ମହାବଳ ବାଘ ସେଦିନର ଅପରାଧୀଟା ମୁଁ ଯଦି ପ୍ଲାନ୍ ନ କରି ଏ ଝିଅଟାକୁ ଟ୍ରାପ୍ ନ କରିଥାନ୍ତି ଇଏ ମୋ ଅସଲ ଚେହେରା ପଦାରେ ପକେଇ ଦେଇଥାନ୍ତା ସେଥିପାଇଁ ମୁଁ ତାଙ୍କୁ ପ୍ଲାନ୍ କରି ତମ ଦି ଜଣକୁ ବାହା କରିଦେଲି ଆଉ ମୋ ଅସଲ ଉଦ୍ଦେଶ୍ୟ ଥିଲା ନାଟା ତୋର ଗାଁଟା ମୋର এইটা হলো রঙ্গ মহলর রঙ্গবতী এই সোনালি স্টক দেখিলে গরাক মানকর লম্বা লাইন লাগিব ମୁଁ କିନ୍ତୁ ତାହା କରିବାକୁ ଦେବିନି ଆପଣ ସେ ମାଏ ଜଲକୁ କାଟି ଖଣ୍ଡ ବିଖଣ୍ଡ କରିଦେବେ ମୋ ତୁଳସୀ ଦେହରେ ତମ ଛାଇ ସୁଦ୍ଧା ପଡ଼ିବାକୁ ଦେବିନି ଚାଲ ତୁଳସୀ ଚାଲ ମୋ ପାଖରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଲିସ ଅଫିସର କରିଛୁ କାଲି ସକାଳ ଫ୍ରଣ୍ଟ ପେଜରେ ବାହାରିବ ପେଟ୍ରୋଲିଂ କରି ଫେରୁଥିବା ବେଳେ ବିବେକର ଗେଲା ଭାଇ ସବ୍ ଇନ୍ସପେକ୍ଟର ମାନବ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି ଆଉ ସେଇ ଗାଡ଼ିଟା ଖୋଜିବା ପାଇଁ କେସ୍ଟା କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ଆରେ ସେଇଟା ସହିପାରିବୁ ତ କହିପାରିବିନି ବାବୁ କେତେ ବଡ଼ କଥାଟିଏ କହିଦେଲେ ବାବୁ ପିଲାଦିନେ ମୋ ଭାଇଟା ପେନସିଲ କାଟୁ କାଟୁ ହାତ କାଟି ଦେଇଥିଲା 10 ଦିନ ଯାଇ ସେ କିଛି ଖାଇପାରିନଥିଲା ତାକୁ ମୋ ନିଜ ହାତରେ ଖୁଆଇ ଦେଇଥିଲି ବାବୁ ଆମେ ଗରିବ ଲୋକ ବାବୁ ମୋ ଭାଇଟା ମାଛ ଖାଇବାକୁ ଭଲ ପାଏ ବୋଲି ମୁଁ ସବୁ କଣ୍ଟାକୁ ଚୁଚୁମି ମୋ ଭାଇଟାକୁ ଖାଇବାକୁ ଦିଏ ମୋ ଭାଇଟାର ଆଜି ଏତେ ବଡ଼ ଅନିଷ୍ଟ ହେଇଯିବ ମୋ ଭାଇଟି ହୋଇ କହିଛି କେମିତି ଏ ତୁଳସୀ ତମ ଭଳି ସ୍ତ୍ରୀର ଯୋଗ୍ୟ ହବା ପାଇଁ ମୁଁ ଅଯୋଗ୍ୟ ମତେ କ୍ଷମା କରିଦବ ମତେ କ୍ଷମା କରିଦବ କିଏ କହିଲା ତମେ ସ୍ୱାମୀ ହବା ପାଇଁ ଅଯୋଗ୍ୟ ଯିଏ ବାସର ରାତିରେ ନିଜ ଭାଇ ପାଇଁ ନିଜ ସ୍ତ୍ରୀକୁ ପଦରେ ଆଡ଼େଇ ଦିଏ ସେଭଳିର ସ୍ୱାମୀକୁ ମୁଁ ସ୍ୱାମୀ ପାଇଁ ଧନ୍ୟ ମନେ କରୁଛି ବନ୍ଦ କର ସେ ଗପ ଆଉ ନାଟକ କର ନା ନାଟକ ଆଖିରୁ ଲୁହ ଗଣାଇ ଆଉ ମମତା ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କରନି ବିବେକ ନେ ଆରେ ମଦଟା ପି ତୋ ସ୍ତ୍ରୀର ଲଙ୍ଗଳା ଦେହକୁ ଉପଭୋଗ କର ଆରେ ନେ ରେ विवेक सभी सब लोग प्यारे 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 विवेक
ଆଣୁଆ ଜାଲରେ ପଡ଼ିଥିବା ନିରୀହ କପୋତଟା କପୋତୀର ଡାକ ଶୁଣି ଛଟପଟ ହଉଛି ସିନା, ନା ସେ ଖୁଦ ଖାଇ ପାରୁଛି ନା ସେ ଜାଲରୁ ବାହାରି ପାରୁଛି। ଜାଲରେ ପଡ଼ି କପୋତୀର ଡାକକୁ ଶୁଣି ଖାଲି ଛଟପଟ ହଉଛି। ଆଉ ବିଚାରି କପୋତୀଟା କେତେବେଳେ ଯେ ବାଣୁଆ ତୀରରେ ଲୁହ ଝରେଇବ ତାହା ଦେଖିବାକୁ ବାକି ରହିଛି। ବିବେକ ଏ ବିବେକ, ବାବୁ ତୁ ତ ବାବୁ କଥା ମାନିବୁନୁ। ନେ ଆଉ ଗୋଟେ ପ୍ୟାକ୍ ମାରିଦେ। ଆରେ ନେ। ବିବେକ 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 ଗୁଡ଼ାକ ପିଅନି। ବିବେକ ବିବେକ ନାଇଁ ବିବେକ, କିଏ କହିଲା ତମେ ନିରୀହ କପୋତ? ତମେ ନିରୀହ କପୋତ ନୁହେଁ ବିବେକ, ତମେ ହଉଛ ଭାରତ ମାତାର ବୀର ପ୍ରସବିନୀ। ଏ ସୁଜୟ ଦେଶର ରାମଚନ୍ଦ୍ର ଦାୟଦ। ସେଦିନ ରାମଚନ୍ଦ୍ର ଯେମିତି ସୀତାକୁ ଉଦ୍ଧାର କରିବା ପାଇଁ ନିଜ ଭାଇକୁ ଯୁଦ୍ଧକ୍ଷେତ୍ରକୁ ସାଙ୍ଗରେ ନେଇ ଯାଇଥିଲେ, ମୁଁ ନ ହେଇପାରେ ସୀତା, ହେଲେ ତମେ ମତେ ଉଦ୍ଧାର କର ବିବେକ, ତମେ ମତେ ଉଦ୍ଧାର କର। ଉଠ ବିବେକ, ଉଠ ଉଠ ବିବେକ, ଉଠ। ଓଇ, ତତେ କଣ ଦେଖାଯାଉନି? ସେ ପୁରା ମଦ ନିଶାରେ ବେହୋସ ହେଇଯାଇଛି। ଆଲୋ, ସେ ତତେ କଣ ଉଦ୍ଧାର କରିବ? ବରଂ ଭଲ ହବ ଚୁପଚାପ ଆସି ମୋ ଛାତିରେ ମିଶିଯା। ଦେହରେ ଦେହକୁ ମିଶାଇ ଦେଇ ମୋ ଭିତରେ ଜଳୁଥିବା ନିଆଁଟାକୁ ଲିଭେଇ ଦେ। ଆଲୋ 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 ଶୁଣୁ ବିବେକ ତମେ ଶୁଣିପାରୁଛ ବିବେକ? ତମରି ସାମ୍ନାରେ ଏ ରାକ୍ଷସଟା କେମିତି ମୋ ଇଜ୍ଜତ ନେବାକୁ ବସିଛି, ମତେ ରଙ୍ଗ କଠିରେ ଗୋରାକୁ ମାନଙ୍କୁ ଭେଟି ଦେବାକୁ ବସିଛି। ଉଠ ବିବେକ ଉଠ, ତମେ ଏସବୁ ଶୁଣି ସହିପାରୁଛ କେମିତି? ଉଠ ବିବେକ ଉଠ, ତମ ବିବେକ ତମକୁ ବାଧା ଦଉନି। ଉଠ ବିବେକ ଉଠ। ଆଲୋ, ତୋ ବିବେକଟା ଆଜି ବିବେକ ଶୂନ୍ୟ ହେଇଯାଇছিল। ତା ମାଲିକର ବିଶ୍ୱସ୍ତ ଚାକର ସାଜି ସୁନା ପିଲା ପରି ଶୋଇଯାଇଛି। ଆଉ ତାକୁ ଡିଷ୍ଟର୍ବ କରିବୁ ତ ତତେ ମାରିଦେବି। ମୋ ଚାକର ଅଭିନୟଟା ସରିଗଲା। ଏଥର ମୋତେ ସ୍ୱାମୀ ଭୂମିକାର ଅଭିନୟଟା ନିଭେଇବାକୁ ପଡ଼ିବ। ଏବେ କଣ ଏମିତି ଗୋଟେ ହିରୋ ଭଳିଆ ଗୋଟେ ଫାଇଟିଂ କରିଦେଲୁ? ଚଳ ବିବେକ। ଚିତ୍କାର କରନ୍ତୁନି ବାବୁ। ତୁଳସୀ ସହିତ ମୋ ବ୍ରାହ୍ମଣର ମନ୍ତ୍ର ପାଠରେ ତୁଳସୀ ସହିତ ମୋ ବାହାଘର ହେଇଛି। ବାହାବେଦରେ ତୁଳସୀ ସହିତ ମୋ ହାତ ଗଣ୍ଠି ପଡ଼ିଛି। 10 ଦିଗ ବେଳକୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ଚୁପଚାପ କହୁଛି ମୋ ଘର ଛାଡ଼ି ଚାଲିଯାଅ। ଆଉ ଯଦି ମୁଁ ନଚାଏ ତମ ଦେହରୁ ତମ ହାତଟାକୁ ଅଲଗା କରିଦେବି। ତୁ ଏ ଲାଲାକୁ ଚ୍ୟାଲେଞ୍ଜ ଦଉଛୁ?
अरे लाला उच्चा आवाज को पसंद करे ना रे तू जो महाभूल करिछु ता परिणामटा एबे दे मुलाला जहा कहे खोलम खोला जहा करे खोलम खोला तुलसी मनुष्य जहा चाहे भगवान ताहा कराइबाक दियंतिनी भाविथिली सारा जीवन तम हाथ धरी बाट चालुथिली हेले मो स्वप्न स्वप्न रे रहिगला ए तुलसी मैं कांदुछ परिस्थिति पढ़ा होइछिले तू परा तम हंसी हंसी कौती का